ଆଜ୍ଞା, ମୋ ନାଁ ରବି ବେହେରା, ଘର ସରବେଣୀ ସାନ୍ଦା। କ'ଣ ପାଇଁ ଆଜି ଜିଲ୍ଲାପାଳ? ଆଜ୍ଞା, ମୁଁ ଆସିଛି କ'ଣ ଜିଲ୍ଲାପାଳଙ୍କ ପାଖକୁ ମୋ ଦୁଃଖ ଗୁହାରି ଜଣାଇବା ପାଇଁ ଯେ ଜିଲ୍ଲାପାଳ ଅଲଗା ରକମ ବୁଝୁଛନ୍ତି। ଏଥିରେ ଅଛନ୍ତି ସରପଞ୍ଚ ଆଉ ଇଏ ଏଣ୍ଡୁ କରିକି ରାଜନୀତି ବାହାର କରିକି ସେ ତାଙ୍କ ପାଖକୁ ଫୋନ୍ କରୁଛନ୍ତି। ଯାହା ଏମାନେ ମୋ ଉପରେ ଅତ୍ୟାଚାର ସମସ୍ୟା କ'ଣ ସମସ୍ୟା ମୋ ଘରଦ୍ୱାର ଖଣ୍ଡ ଭାଙ୍ଗି ଦେଇଛନ୍ତି। ମୋ ଝିଅ ପ୍ରକୃତ ଆମେ ଗରିବ, ମାଟିହୀନ, ଜମିହୀନ, କିଛି ନାହିଁ, ଖାଇବା ପିଇବାକୁ ନାହିଁ। ମୋ ଝିଅ ପାଇଁ ଗୋଟିଏ ଘର ଖଣ୍ଡିଏ ବା ଚାଳ ଗଣ୍ଡିଏ, ଝିଅ ମୁଣ୍ଡ ଖରାପ, ବାଡ଼େଇ ପିଟିବା ଦ୍ୱାରା ତା ମୁଣ୍ଡ ଟେନସନ୍ ହୋଇକି ମୁଣ୍ଡ ଖରାପ। ତା'ର ଫଟୋ ଫଟୋ ଅଛି, ସରକାର କହିଛି ଯେ ଚାଉଳ ମିଳିବ, ସବୁ ମିଳିବ, କିନ୍ତୁ ବିଡ଼ିଓ ଏଠୁ ପଠାଇ ଦେଉଛନ୍ତି, କିନ୍ତୁ ସେ ହେଠେ ବିଡ଼ିଓ ମୋ ଉପରେ ବାଡ଼େଇବାକୁ ଧମକ ଦେଉଛି, ଚାଳ ଗଣ୍ଡିଏ କରିଦେଉନାହାନ୍ତି। ଥାନାକୁ ଗଲେ ଥାନା ଆଜ୍ଞା ଶୁଣୁନାହାନ୍ତି, ତାଙ୍କର ଡକ୍ୟୁମେଣ୍ଟ ସବୁ ମୋ ପାଖରେ ଅଛି, ଏଗୁଡ଼ା ଦେଖାଇ ଦେଇପାରିବି। ତ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲି, ଗଲା ସୋମବାର ଦିନ ଆଜ୍ଞା ଆସିଥିଲି ଯେ ସେ ମୋତେ କହିଲେ ଯା ତୁ ନହେଲେ ପୁଣି ଥରେ ଆସିବୁ। ମୋ ହେଠୁ ସେଠିକି ବିଡ଼ିଓ ପାଖକୁ ଗଲେ ବିଡ଼ିଓ ଏଇରକମ କଲେ, କହିଲେ ହଁ ହଁ ହେବ ହେବ ବୋଲି ହେଠୁ ତାଙ୍କ ପାଖକୁ ଯେତେବେଳେ ଗଲି ଅନ୍ୟ ଲୋକ ପାଖକୁ, ସେ କହିଲେ ତୋର କି ଚାଉଳଟା ହେବ ଏମିତି ଧମକ ଦେବା ଦ୍ୱାରା। ପୁଣି ସେଠୁ ଆଜି ଏଇ ସୋମବାର ମୁଁ ଆସିଲି, କହିଲେ ସେଠି ଯଦି ଧାରଣା ଦେଇକିରି ରହିବି ଆଉ ମୋ କଥା ଯେତେବେଳେ ବୁଝିବେ ପ୍ରକୃତ ମୁଁ ସେତେବେଳେ ଆସିବି, ନହେଲେ ନ ଖାଇ ନ ପିଇ ହେଲେ ଶୋଇ ରହିବି, ମରିବି। ପୋଲିସ ନେଇକିନା ଆପଣଙ୍କୁ ଆସିଛି? ହଁ, ସେଠି ମୁଁ ଥାନାରେ ସେଠି ଶୋଇଥିଲି ତାଙ୍କ ପାଖରେ କଲେକ୍ଟର ଅଫିସରେ। ସେଠୁ ସେ ଫୋନ୍ କଲେ ଯେ ଇଏ ସେଠୁ ଥାନାରେ ଯାଇକିରି ଧମକମକ ପକାଇକିରି ଆମକୁ ଟାଣି ଟୁଣାକିରି ଧରିକିରି ଆସିଲେ, କହିଲେ ହେ ଅମକ ଜାଗାରେ ଦେବୁ, ସେ ଢମକ ଜାଗାରେ ଦେବୁ, ଏମିତି କହିବା ଦ୍ୱାରା ଏ ଯାହା ଆଣିକି କରିବେ, ଆମକୁ ବାଘ ମୁହଁରେ ଦିଅନ୍ତୁ, ଆମେ ତ ନିରୀହ ପ୍ରାଣୀ, ସତ କଥାରେ ଆମେ ଚଳୁଛୁ, ଆମ ସରକାର ଧର୍ମ ପାଇବୁନି କ'ଣ ପାଇଁ? ଏ ଅନ୍ୟ ଲୋକ ଯିଏ ତିନିଟାରା ଚାରିଟା ବିଲ୍ଡିଂ କରିଛି, ସିଏ ଆଜ୍ଞା ତିନିଟା ଚାରିଟା ପାଉଛନ୍ତି ଇନ୍ଦିରାବାସ, ଚାଉଳ ଭତ୍ତା ଜଣ ଜଣକିରି, କିନ୍ତୁ ମୁଁ ଗରିବ ଲୋକଟା, ମୁଁ ପ୍ରକୃତ ପାପ୍ୟ ମୋର ପାଇବା କଥା, ଏମାନେ ମୋତେ କରେଇ ଦେଉନାହାନ୍ତି। ଜାଗାବାଡ଼ି ସମସ୍ୟା ଅଛି, ଜାଗାବାଡ଼ି ମୋ ଘର ଖଣ୍ଡ ଭାଙ୍ଗି ଦେଇଛନ୍ତି, ରାସ୍ତାଟା ପାଞ୍ଚ କୋଡ଼ି, ସେଇଟା ହେଉଛି ମୁଖ୍ୟ ସମସ୍ୟା, ମୁଖ୍ୟ ସମସ୍ୟା ଏଇଟା। ପାଞ୍ଚ କୋଡ଼ି ରାସ୍ତାକୁ ଦଶ କୋଡ଼ି କରି ମୋ ଜାଗାଟାକୁ ଭାଙ୍ଗିଲେ, ବାଙ୍କର ଜାଗାଟାକୁ ଭାଙ୍ଗି ପାରିଲେନି ଆଜ୍ଞା। ପାଞ୍ଚ କୋଡ଼ି ଜାଗାଟା ଆଜି ଦଶ କୋଡ଼ି କେଉଁଠୁ ଆସିଲା ଯେ ମୋ ଯେଉଁ ଘରଟାକୁ ସିଏ ଭାଙ୍ଗିଲେ? ମୋର ରେକର୍ଡ ଅଛି, ସବୁ ଅଛି, ଏଇଟା ଆପଣ ଟିକିଏ ବୁଝିକିରି ବାହାର କରନ୍ତୁ ବା ମୋତେ ଗରିବକୁ ଟିକିଏ ସାନ୍ତ୍ୱନା ଦିଅନ୍ତୁ, ଯେମିତି ବଞ୍ଚି ରହିବି, ନହେଲେ ଆଜ୍ଞା ଯେତେବେଳେ ହେଲେ ଯେଉଁ ବାଟି ହେଲେ ଆପଣ ମୋତେ ରଖିପାରିବେନି, କାରଣ ପରଠୁ ମାଡ଼ ଖାଇକିରି କେତେ ଦିନ ରହିବି? ଆମ ଗାଁ ରାଜନୀତି ସରପଞ୍ଚ ଏମ୍ ଏଲ୍ ଏ ଏହାଙ୍କ ଦ୍ୱାରା ଏହାଙ୍କୁ ଧରିକିରି ଆଜ୍ଞା ବଟି ଦେଇ ଏ କର୍ମଟା ଆଜ୍ଞା ହେଉଛି।